ଦୁଇପଟେ ଜଙ୍ଗଲ, ମଝିରେ ଅଙ୍କା ବଙ୍କା ସର୍ପିଳ ସଡ଼କ। କିଛି ବାଟ ପରେ ସାମ୍ନାକୁ ଆସେ କୁଲଡିଆ ଅଭୟାରଣ୍ୟର ଘଞ୍ଚ ଅରଣ୍ୟ ଓ ସବୁଜିମା ବିମଣ୍ଡିତ ପାହାଡ଼। ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ନିକଟ ଏହି ଅଭୟାରଣ୍ୟ ପାଦଦେଶରେ ସିଆଡ଼ିମାଲ ପଞ୍ଚାୟତର ଛୋଟ ଏକ ଗାଁ ବା ବନ୍ଧ। ଏହି ଗାଁର କୁନି ଝିଅଟିଏ ନା ତାର ସସ୍ମିତା ଓରଫ ସିଲି ବେହେରା। ସିଲିଙ୍କ କାହାଣୀ ଏବେ ପହଞ୍ଚି ପାରିଛି ବିଦେଶ ମାଟିରେ। 500 ବର୍ଷର ମାଟିର କଳାକୁ ଜାବୁଡ଼ି ଧରିଥିବା ଏହି ଗାଁର କୌଳିକ ବୃତ୍ତି ସହିତ ସିଲିଙ୍କ ଖପରା କଳା ଉପରେ ନିର୍ମିତ ହୁଏ ବୃତ୍ତଚିତ୍ର। ବିଶିଷ୍ଟ ଶିଳ୍ପୀ କେଶୁ ଦାସ ସିଲିଙ୍କ ଖପରା କଳାକୁ ନେଇ ନିର୍ମାଣ କରନ୍ତି 10 ମିନିଟ୍ର ଡକ୍ୟୁମେଣ୍ଟାରୀ ଏ ଲିଟିଲ୍ ପର୍ସେଡ୍ ଆର୍ଟିଷ୍ଟ ଇନ୍ COVID-19। ସପ୍ତମ ଶ୍ରେଣୀରେ ପଢ଼ୁଥିବା ସିଲି କିଭଳି ଗାଁର ପରମ୍ପରା ସହିତ ଆଗକୁ ବଢ଼ୁଛି ତାହା ଏଥିରେ ଦର୍ଶାଯିବା ପରେ ଏହାକୁ ମିଳିଛି ପ୍ରଶଂସା। ଆନ୍ତର୍ଜାତିକ କ୍ଷୁଦ୍ର ଫିଲ୍ମ ଫେଷ୍ଟିଭାଲ ପାଇଁ ସିଲିଙ୍କ ଏହି କାହାଣୀ ମନୋନୀତ ହେବା ଶୁଣିବା ପରେ ସିଲିଙ୍କ ମା ଓ ବାପା ଖୁସି ପ୍ରକାଶ କରିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବାପା ମା ଆହୁରି ଏ ଆଗକୁ ଯିବା ପାଇଁ ଉନ୍ନତି କରୁଛେ। ଆମ ପରିବାର, ଆମେ ବହୁତ ଗରିବ ଲୋକ, ଆମେ ଏଇ ଆମ ସ୍ୱାମୀ ହାଣ୍ଡି କରନ୍ତି, ସେଥିରୁ ଆମେ ଚଳାଚଳ କରି। କେଶୁଦାସ ଆମର ଆସିଥିଲେ ଗାଁକୁ, ଭାଟିରେ ଭଙ୍ଗା ଖପରା ସବୁ ଦେଖିଲେ। ଭଙ୍ଗା ଖପରା ଦେଖିଲା ପରେ ସେ କେଶୁଦାସ କହିଲେ, ଆରେ ଆପଣମାନେ ଭଙ୍ଗା ଖପରାକୁ ସବୁ ଫିଙ୍ଗୁଛନ୍ତି କାହିଁକି, ଇଏ ତ କାମରେ ଆସିବ। ସାର୍ କ'ଣ କାମରେ ଲାଗିବ ଭଙ୍ଗା ଖପରା, ଆମେ ତ ଫିଙ୍ଗି ଦେଉଛୁ ସବୁ। ନା ଏଇଟା ଆପଣମାନେ ଭାଙ୍ଗିକିରି ଛୋଟ ଛୋଟ କରିଦିଅନ୍ତୁ ଆଉ ଚିତ୍ର ବିଚିତ୍ର ଆଙ୍କନ୍ତୁ। ସାର୍ କେର କହୁଏ କିସ ପ୍ରସେସ ହୁଏ, ତାପରେ ସେ ବତେଇଲେ। ତାପରେ ବତେଇଲା ଭିତରେ ଆମ ଝିଅ ତାକୁ ଟିକିଏ ବାଗେଇଲା ଆଉ, ବାଗେଇକିରି ସିଏ ଆସ୍ତେ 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 ଶିଖିଲା। ଟିକିଏ ଶିଖି ଯାଇକିରି ଫୁଲ ଆଙ୍କିତେ ଲାଗିଲା ଆଉ, ଆଜି ସେଇ ଚିତ୍ର ଆଙ୍କିକିରି ବିଶ୍ୱ ଦରବାରରେ ପରିଚିତ ହେଲାଣି। ଯେତେବେଳେ ମୋତେ ବହୁତ ଖୁସି ଲାଗୁଛି ଆଉ। ସିଲିଙ୍କ ବାବନ୍ଦ ଗାଁ ହେଉଛି ଲିଭିଙ୍ଗ ହେରିଟେଜ। ଏଠି 500 ବର୍ଷ ତଳର ହାଣ୍ଡି ଭେଳା ପରମ୍ପରା ରହିଛି। ହାଣ୍ଡି ଭେଳା ବାନ୍ଧି ନଦୀ ପରିକ୍ରମା କରାଯିବାର ବ୍ୟବସ୍ଥା ଏ ଗାଁ ଦେଇଛି। ଏଠାରେ ହେଉଥିବା କର୍ମା ନାଚ ଓ ଗୀତର ପରମ୍ପରା ମଧ୍ୟ ଅଦ୍ୱିତୀୟ। ଏଭଳି ଏକ ସମୃଦ୍ଧ ଗାଁରେ ଜନ୍ମିତ ସିଲି ନିଜ ଜେଜେମାଙ୍କ ନିକଟରୁ ଶୁଣିଥିଲେ ଖପରା କାତିରେ କିଭଳି ହୋଇପାରେ ସୁନ୍ଦର କଳା। ପରେ ଗାଁକୁ ଆସିଥିବା ଚିତ୍ରଶିଳ୍ପୀ କେଶୁ ଦାସ ସିଲିଙ୍କୁ ଏଭଳି କଳା ବିଷୟରେ କହିବା ପରେ ମାଟି କାନ୍ଥରେ ଆରମ୍ଭ ହୁଏ ସିଲିଙ୍କ ଏଭଳି ଚିତ୍ର ତିଆରି। କୋଭିଡ୍ ସମୟରେ ଅଜଣା ଗାଁର କଥାକୁ ବିଶ୍ୱ ଦରବାରରେ ପହଞ୍ଚାଇ ବଣମଲ୍ଲିକୁ ଲୋକଲୋଚନକୁ ଆଣିଥିବା କହନ୍ତି ଶିଳ୍ପୀ କେଶୁ ଦାସ। ସିଲି କହିଛନ୍ତି, ରାସ୍ତାରେ ପଡ଼ିଥିବା ଖପରା ଦେଖିଲେ ମୋତେ ଚିତ୍ର ପାଇଁ ଇଚ୍ଛା ହୁଏ। ଭଙ୍ଗା ଖପରା ଜରିଆରେ ସିଲି ଆଉ ଶିଳ୍ପୀ ଦୁନିଆକୁ ଦେଇଛନ୍ତି ନିଆରା ଏକ ଧାରଣା। ଇଏ ଗାଁଟି ହେଉଛି ସରକାରଙ୍କ ନଜରକୁ ଆସି ନାହିଁ, କିନ୍ତୁ ଇଏ ହେଉଛି ଲିଭିଙ୍ଗ ହେରିଟେଜ୍। ଏଠି 500 ବର୍ଷ ତଳର ହାଣ୍ଡି ଗଢ଼ିବାର ଯେଉଁ ଭାଟି ଅଛି, ଏଠି ଭେଳା ଯେଉଁ ଅଛି, ହାଣ୍ଡି ଭେଳା ଅଛି, ଏଠି ଖପରାରେ ଆର୍ଟ କରାଯାଏ। ଏମିତି ଆହୁରି ଏମାନେ ସବୁ ଯେଉଁମାନେ ସବୁ ଅଛନ୍ତି ତାଙ୍କ ନାଚ ଗୀତ ମଧ୍ୟ ୟୁନିକ୍। ତ ଏଇ ଯେଉଁ ସବୁ ୟୁନିକ୍ନେସ୍ ଏ ଗାଁରେ ଅଛି, ଗତ କୋଭିଡ଼୍ ସମୟରେ ମୁଁ ଆସିଥିଲି ଏକ ଅନୁଷ୍ଠାନ ସହିତ ମିଶିକି ଏଠି ରିଲିଫ୍ ଦେବା ପାଇଁ। ସେତିକି ବେଳେ ଏ ଝିଅଟି ଯେଉଁ ସିଲି ଝିଅଟି ସେ ଖପରାରେ ଆର୍ଟ କରୁଥିବାର ଦେଖିକି ତାକୁ ମୁଁ ଉତ୍ସାହିତ ହେଲି ଏବଂ ତାକୁ ପ୍ରେରଣା ଦେବା ପାଇଁ ଏବଂ ଆଗକୁ ତାକୁ ନେବା ପାଇଁ ମୁଁ କହିଲି, ତୁ ଆହୁରି ବଡ଼ କଲେ ମୁଁ ତୋ ପାଇଁ ଗୋଟେ ଛୋଟିଆ ଫିଲ୍ମଟେ କରିବି, ଯେଉଁଟାକି ଡକ୍ୟୁମେଣ୍ଟେସନ୍ ଫିଲ୍ମ କରିବି, ଦରକାର ପଡ଼ିଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ପାଇଁ ତାକୁ ପଠେଇବି। JBS ଆଣ୍ଡ ଓରି ଫାର୍ମିଂ ଅର୍ଗାନାଇଜେସନ୍ ତରଫରୁ ଗୋଟେ ଇଣ୍ଟରନ୍ୟାସନାଲ୍ କୋଭିଡ଼୍ ମାନେ ଫିଲ୍ମ ଫେଷ୍ଟିଭାଲ ସେମାନେ ଆୟୋଜନ କରନ୍ତି, ସେଇ ଫିଲ୍ମରେ ମୁଁ ଆପ୍ଲାଏ କରିଥିଲି, ଏଇଟାକୁ ଦେଇଥିଲି, ଡିପୋଜିଟ୍ କରିଥିଲି। ଗତ ପରଦିନ ତାଙ୍କ ପାଖରୁ ମେସେଜ୍ ଆସିଲା ଯେ ଆପଣଙ୍କର ଫିଲ୍ମଟି ସିଲେକ୍ସନ୍ ହୋଇଆସିଛି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ପାଇଁ। ପରବର୍ତ୍ତୀ ସମୟରେ ଆୱାର୍ଡ଼ କଥା ଅଲଗା କଥା, କିନ୍ତୁ ସିଲେକ୍ସନ୍ ହେଲା ପରେ ମୋ ମନରେ ବହୁତ ଖୁସି। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଜେଜେମା ମାନେ କହନ୍ତି ଯେ ଖପରାରେ ଚିତ୍ର କଲେ ଭଲ ଦେଖାଯାଏ। ଯେତେବେଳେ ମୋର 10 ବର୍ଷ ଥିଲା ସେତେବେଳେ ମୁଁ ଭାଟି ଘରେ ଥରେ ଚିତ୍ର କରିଥିଲି, ସେତେବେଳେ କେଶ ସାର୍ ଆସିଥିଲେ, ସେ କହିଲେ ଯେ ଖପରାରେ ଚିତ୍ର କଲେ ଭଲ ଦେଖାଯାଏ ଓ ଖପରାରେ ଚିତ୍ର କର, ଚିତ୍ର ବିଚିତ୍ର ଆଙ୍କ। ତା'ପରେ ଜେଜେମା ମାନେ ବି କହିଲେ ଚିତ୍ର ଖପରାରେ ଚିତ୍ର କଲେ ଭଲ ଦେଖାଯାଏ। ଖପରା ଗୁଡ଼ିକ ଯେଉଁଠି ପଡ଼ିଥାଏ ରାସ୍ତାରେ, ଖପରା ଗୁଡ଼ିକ ଦେଖି ମୋତେ ଚିତ୍ର କରିବାକୁ ଇଚ୍ଛା ହୁଏ। କୁନି ଝିଅ ସିଲିଙ୍କ କାହାଣୀ ବିଶ୍ୱ ଦରବାରରେ ଓଡ଼ିଆ କୁମ୍ଭାର ଘରର ସମୃଦ୍ଧ ପରମ୍ପରାକୁ ଉଜ୍ଜୀବିତ କରିପାରିଛି। ଏଭଳି ପ୍ରୟାସରେ
केशुदास बणमल्ली मानू से कृति। बालेश्वर नीलगिरी प्रियनाथ बेहरा रिपोर्ट अर्गस न्यूज़।